जगन्नाथ यूट्यूब चैनल स्माइल फैमिली ओडिया को आपण मानको स्वागत वीडियो आरंभ करबा पूर्व म आपनको रिक्वेस्ट करबि चैनल जो देखु थांती वीडियो जे आपनको भलो लागुथाय ताहाले वीडियो को लाइक करबा सहित चैनल को सब्सक्राइब करंतु पाखर आसुतवा बेल आइकन दबे नोटिफिकेशन ऑन रखि थांतु जतळ म वीडियो अपलोड करबि नोटिफिकेशन आपन मानको मिलि जइबो एवं सबबळे चेष्टा करबे वीडियो को प्रथम रु शेष पर्यंत देखिया पई केबे भी वीडियो को स्किप करके देखिबे नाही जदि देखुतबे होय त केतुरा टिप्स आपन मिस कर जाई पारंती ता सहित फेसबुक इंस्टाग्राम रे फॉलो करंतु नुआ नुआ टॉपिक नुआ नुआ वीडियो पाइबा पई आज हमें आलोचना करबा बिछा राशि सेप्टेंबर मास मासिक राशिफल केमिति जीव जमी आपण मैंने जानती लॉकडाउन सटडाउन प्रायत आपण मैंने घरे रही घरे भी रुहतु बिना कारण घर बाहर को बाहरतु ना जदि किसी कम ना घरे रुहतु सुरक्षित रुहतु बिछा राशि व्यक्ति मान सेप्टेम्बर मसर मासिक राशिफल जमी देखा जास सब व्यस्त रे जेकोसी कार्य करेंगे टी टेनसन रे सबू कार्य विशृंखला देखादेव जो मनोबल टी ह्रास मनोबल टी भांगी जापे तेणु सबुबले चेष्टा करिबे ए मास माइंड को टिके कांस्टेंट रखिबा पई ता सहित मध्य ए मास जेमिति देखा जाउची असहयोग मिलिबो ता माने जदि काहाकु जदि साहाज्य सहयोग मागिबे ताले हुए तो न मिली पारे बा कोनोसी लोक मध्य आपनकु साहाज्य न करि पारे तेणु चेष्टा करिबे जहा करिबे निजे करिबे ता सहित मध्य ए मास जेमिति देखा जाउची इनकम सोर्स आपणकर सेते मात्रा रे हबो नाही इनकम डाउनफॉल हबो बा आय कमी जीवो तेणु सेति पई खर्च को मध्य नियंत्रण करिवे एवं चेष्टा करिवे जेतिकी दरकार सेतिकी खर्च करिवा पई ता सहित व्यय मध्य बढ़िबो अननेसेसरी मध्य न चाहिले मध्य भी खर्चांत हबे खर्च जेहेतु मध्य हबो तेणु निजे जो निजक कंट्रोल करेबे असुविधा हम ना और खर्च मध्य भार आपण पर बढ़ ना तेणु चेष्टा करेंगे खर्च को टी नियंत्रण करने चाकरी जदि आपण करेंगे तेल मन रखु लाभ करंदित हे चाकरी भल करेंगे कम भल करेंगे रोजगार भल करेंगे किंतु अपमान पाइबे तेणु चेष्टा करेंगे एमती किसी सिचुएसन एमती किसी कम जदि असुविधा हुए बा आपणकर जानतर हो अजानतर कौन सी भूल बाल हो जाए एडजस्टमेंट करने ठीक भाव में तुले ने अपमान भाया सिचुएसन क्रिएट हम ना ता सहित जमी देखा जावसाय जदि आप व्यवसाय भी आपणकर मंदार जीव तेणु व्यवसाय भी आप इनभेस्टमेंट बढ़ातु ना जहाँ भी किसी इनभेस्टमेंट करवसाय से ही टकरे से जिनस को लेकिन आप व्यवसाय करूँ एवं समय जेहेतु ए मस भल ना तेणु व्यवसाय आपे मंदार चलो पढ़ा पढ़ी जदि आप करेंगे विद्यार्थी आपड़े पढ़ारे पछे जी आप पढ़ार मन लगे ना सब माइंड एपट सपट हम तेणु चेष्टा करेंगे माइंड को कंट्रोल रखी पढ़ापढ़ टे समय देवे पढ़ारे टे मन देवे ता सहित जदि आप गृहिणी होते सांसारिक जीवन सुखमय होगा सहित कोली झगड़ा लग रेणु स्वामी स्त्री भितर संपर्क ठीक रखिए निजर राग बाजर बाणी उपरि कंट्रोल करने पारिवारिक जीवन दुखमय हम ना सुखमय हम तेणु कोली झगड़ा समस्या जेहेतु रही तेणु निजर निजे कंट्रोल रखिए लव लाइफ जदि था पार्टनर सहित अनबन हबार देखा जाणु चेष्टा करेंगे निज राग को टे कंट्रोल रखिए ता सहित जमी देखा जा एक तारिख दिन आपणकर कलह जग का सहित जुक्ति तर्क कली झगड़ा हो पाए तेणु निजे माइंड को कन्स्टा रखिए सहित जुक्ति तर्क जमी न करेंगे से टे ध्यान देवे सेमती किसी जो सिचुएसन क्रिएट होटर पलई जावाटापी बेटर हम ना अपमान भाया सिचुएसन क्रिएट हो पाए दुई तारिख दिन आपणकर कौन द्रव्य नष्ट हो पाए आपणकर प्रिय जिनस हाथ रू पड़ी भांगी जापे तेणु चेष्टा करेंगे जो जिनस गुड़िक व्यवहार करूँ जत्न सहकार व्यवहार करेंगे तीन तारिख दिन जमी देखा जानहानि अपमान सहित जुक्ति तर्क हो पाए तेणु चेष्टा करेंगे यही दिन सका टे शिव मंदिर हनुमान मंदिर टे दर्शन करूँ मानहानि अपमान टे आप बचे चार तारिख दिन कौन कथा को नहीं माइंड टेंशन रही पारे बा चिंताग्रस्त रही पारंती निज पिला छुआपाई हो निज करियर पर हो टंका पैसा हो कौन कथा को नहीं माइंड टेंशन रही पारे चिंताग्रस्त रही है तेणु चेष्टा करेंगे यही दिन टे हनुमान चालीसा बही टे पढ़ु हनुमान मंदिर टे दर्शन करूँ भल हम
ପାଞ୍ଚ ତାରିଖ ଦିନ ମଧ୍ୟ ଦୁଃସାହସ କାର୍ଯ୍ୟ କରିବେ, ଏମିତି କିଛି କାର୍ଯ୍ୟ କରିବେ ଯେଉଁ କାର୍ଯ୍ୟକୁ ଲୋକମାନେ କରିପାରୁନଥିବେ, କିନ୍ତୁ ସେ କାର୍ଯ୍ୟକୁ ଆପଣ କରି ଦେଖେଇବେ। ଏବଂ ଦୁଃସାହସ କାର୍ଯ୍ୟ କରିବା ଦ୍ୱାରା ମଧ୍ୟ କିଛିଟା ହୁଏତ ମାଇଣ୍ଡ ଆପଣଙ୍କର ଫ୍ରି ରହିପାରେ। ଛଅ ତାରିଖ ଦିନ ମଧ୍ୟ ରାଗ ବୃଦ୍ଧି ଦେଖାଯାଉଛି, ଅତ୍ୟଧିକ ରାଗ ବଢ଼ିପାରେ ବା ଏମିତି କିଛି ସିଚୁଏସନ୍ ହେଇପାରେ ଯେଉଁଥିପାଇଁ ରାଗିବେ, ତେଣୁ ଚେଷ୍ଟା କରିବେ ନିଜ ରାଗକୁ କଣ୍ଟ୍ରୋଲ ରଖିବେ। ସାତ ତାରିଖ ଦିନ ଅସହଯୋଗର ମଧ୍ୟ ହାତ ଦେଖାଯାଉଛି, ଯଦି କାହାକୁ ସାହାଯ୍ୟ ସହଯୋଗ ମାଗିବେ ନ ମିଳିପାରେ, ଯେଉଁଥିପାଇଁ ମଧ୍ୟ ମନ ମଧ୍ୟ ଟିକେ ଖରାପ ରହିବ, ତେଣୁ ଚେଷ୍ଟା କରିବେ କାହାକୁ ସାହାଯ୍ୟ ସହଯୋଗ ମାଗିବା ଅପେକ୍ଷା ନିଜେ ପରିଶ୍ରମ କରି ଆଗକୁ ବଢ଼ନ୍ତୁ। ଆଠ ତାରିଖ ଦିନ ବନ୍ଧୁ ମିଳନ ହେବାର ଦେଖାଯାଉଛି, କୌଣସି ସୂତ୍ରରୁ ନୂଆ ବା ପୁରୁଣା ବନ୍ଧୁ ଆପଣଙ୍କ ପାଖକୁ ଆସିପାରନ୍ତି ବା ଭେଟ କରିପାରନ୍ତି। ଆଠ ତାରିଖ ଦିନ ମଧ୍ୟ ଦିନଟି ବହୁତ ଭଲ ଯିବ। ନଅ ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଘାତ ଚନ୍ଦ୍ର ଗାଡ଼ି ଯାନବାହନ ସ୍କୁଟି ପାଦରେ ମଧ୍ୟ ଯଦି ଚାଲି ଚାଲି ଯାଉଥିବେ ସତର୍କତା ଅବଲମ୍ବନ କରିବେ ବା ଅନ୍ୟମନସ୍କ ହେବେ ନାହିଁ, ତେଣୁ ଚେଷ୍ଟା କରିବେ। ଘାତ ଚନ୍ଦ୍ର ଯେହେତୁ ସମସ୍ୟା ଅଛି ତେଣୁ ନିଜେ ନିଜକୁ କଣ୍ଟ୍ରୋଲ କରିବା ସହିତ ଶିବ ମନ୍ଦିର ସକାଳୁ ମଧ୍ୟ ଟିକେ ଦର୍ଶନ କରନ୍ତୁ। ଦଶ ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ସୁଖହାନି, କୌଣସି କଥାକୁ ନେଇକି ମାଇଣ୍ଡ ଟେନସନ୍ ରହିପାରେ ବା କାହା ସହିତ ଅନବନ୍ ମଧ୍ୟ ହେଇପାରେ, ତେଣୁ ନିଜ ନିଜକୁ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ। ଏଗାର ତାରିଖ ଦିନ ମଧ୍ୟ ଦେହ ପୀଡ଼ା ମଧ୍ୟ ସମସ୍ୟା ଉପୁଜିପାରେ, ତେଣୁ ଦେହକୁ ମଧ୍ୟ ବି ଜଗିବେ ଯେଉଁଦ୍ୱାରା କି ମଧ୍ୟ ଥଣ୍ଡା କଫର ମଧ୍ୟ ଆକ୍ରାନ୍ତ ହେବାର ମଧ୍ୟ ଦେଖାଯାଉଛି, ତେଣୁ ନିଜ ଦେହକୁ ଟିକେ ଜଗନ୍ତୁ। ବାର ତାରିଖ ଦିନ ମଧ୍ୟ ଧନ କ୍ଷୟ ହେବାର ଦେଖାଯାଉଛି, କୌଣସି ଜିନିଷ ଆପଣ କିଣିପାରନ୍ତି ବା ଏମିତି କିଛି ଜିନିଷ ହାତରୁ ପଡ଼ି ଭାଙ୍ଗି ଯାଇପାରେ ଯେଉଁଥିପାଇଁ ଆପଣ ଧନ କ୍ଷୟ ମଧ୍ୟ ହେବାର ଦେଖାଯାଉଛି। ତେର ତାରିଖ ଦିନ ମଧ୍ୟ ସେବା ପୂଜା କରିବେ, ଦାନ ଧର୍ମ କରିବେ ଏବଂ ଦିନଟି ମଧ୍ୟ ଭଲରେ ଯିବ। ଚଉଦ ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଦୂର ଭ୍ରମଣ, କୌଣସି ଦୂର ସ୍ଥାନ ନିଜ କର୍ମ ପାଇଁ ହେଉ ବ୍ୟବସାୟ ପାଇଁ ହେଉ କୌଣସି କାମ ପାଇଁ ଦୂର ଭ୍ରମଣ କରିବେ। ପନ୍ଦର ତାରିଖ ଦିନ କର୍ମ ଚଞ୍ଚଳ ରହିବେ ଏବଂ କର୍ମ ମଧ୍ୟ ଚଞ୍ଚଳ ରହିବା ଦ୍ୱାରା କାମ ମଧ୍ୟ ସଫଳତା ମଧ୍ୟ ପାଇବେ। ଷୋହଳ ତାରିଖ ଦିନ ମଧ୍ୟ ସୁଖ ସମ୍ମାନ ଲାଭ କରିବେ, ଯେକୌଣସି କାମ କରିବେ ସେଥିରେ ସଫଳତା ମଧ୍ୟ ପାଇବେ। ସତର ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଧନ ପ୍ରାପ୍ତି, କୌଣସି ନା କୌଣସି ତ ଧନ ଆପଣଙ୍କୁ ମିଳିପାରେ ବା ଦେଇଥିବା ଟଙ୍କା ମଧ୍ୟ ଆପଣଙ୍କୁ ଫେରସ୍ତ ମଧ୍ୟ ମିଳିପାରେ। ଅଠର ତାରିଖ ଦିନ କୌଣସି ସୂତ୍ରରୁ ଗିଫ୍ଟ ମଧ୍ୟ ଆପଣଙ୍କୁ ମିଳିପାରେ, ଆପଣ ସାଙ୍ଗସାଥି ବା ଲଭ ଯଦି ଲଭ୍ ଲାଇଫ୍ରେ ଥାଆନ୍ତି ତାହେଲେ ମଧ୍ୟ ମିଳିପାରେ ବା ସ୍ୱାମୀ ସ୍ତ୍ରୀଙ୍କୁ ମଧ୍ୟ କିଏ କାହାକୁ ମଧ୍ୟ ଗିଫ୍ଟ ଦେବାର ମଧ୍ୟ ଦେଖାଯାଉଛି ବା ଶ୍ୱଶୁର ତରଫରୁ ମଧ୍ୟ କିଛି ଉପହାର ମିଳିପାରେ। ଉଣେଇଶ ତାରିଖ ଦିନ ମଧ୍ୟ ବ୍ୟୟଯୋଗ ଦେଖାଯାଉଛି, କୌଣସି ସୂତ୍ରରୁ ଧନ ଆପଣଙ୍କର ଖର୍ଚ୍ଚ ହେବ, ଚାହୁଁଥିବେ ବି ନ ଚାହିଁଲେ ବି ମଧ୍ୟ ଖର୍ଚ୍ଚ ହେବ, ତେଣୁ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ। ବ୍ୟୟଯୋଗ ଉଣେଇଶ ତାରିଖ ଦିନ ଦେଖାଯାଉଛି। କୋଡ଼ିଏ ତାରିଖ ଦିନ ପ୍ରତାରଣା ମଧ୍ୟ ଦେଖାଯାଉଛି, ଲଭ୍ ଲାଇଫ୍ ବା ଏମିତି କୌଣସି ଲୋକଙ୍କୁ ଟଙ୍କା ନେଣଦେଣ ମଧ୍ୟ କରନ୍ତୁ ନାହିଁ ଯେଉଁଦ୍ୱାରା ମଧ୍ୟ ଧନ ଫେରସ୍ତ ନ ହୋଇପାରେ, ବା ଲଭ୍ ଲାଇଫ୍ରେ ଯଦି ଥିବେ ସତର୍କ ରହିବେ ନହେଲେ ଧକା ମଧ୍ୟ ମିଳିବାର ସୂଚନା ଦେଖାଯାଉଛି। ଏକୋଇଶ ତାରିଖ ଦିନ ମଧ୍ୟ ପଥରଦ ମଧ୍ୟ ଦେଖାଯାଉଛି, ଚାହୁଁଥିବା କାମ ହୁଏତ ଆପଣଙ୍କୁ ନ କରାଇ ଦିଆଯାଇପାରେ ବା ଆପଣ ସ୍ୱଇଚ୍ଛାରେ କିଛି କାମ ନ କରିପାରନ୍ତି। ବାଇଶ ତାରିଖ ଦିନ ମଧ୍ୟ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ, ଖାଇବା ପିଇବା ପାଇଁ ଦିନଟି ମଧ୍ୟ ବହୁତ ଭଲ ରହିଛି। ତେଇଶ ତାରିଖ ଦିନ କୌଣସି କାମ ଏମିତି ସକ୍ସେସଫୁଲ୍ ହେବ ଯେଉଁଦ୍ୱାରା କି ଉତ୍ସାହିତ ହେବେ, ମନ ଖୁସି ରହିବ। ଚବିଶ ତାରିଖ ଦିନ ମଧ୍ୟ ଆଶା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବ ଏବଂ ବହୁତ ଦିନ ଅପେକ୍ଷା କରିଥିବା କିଛି କାର୍ଯ୍ୟ ସଫଳ ମଧ୍ୟ ହୋଇପାରେ। ପଚିଶ ତାରିଖ ଦିନ କୌଣସି ଲୋକଙ୍କୁ ଆପଣ ଅପେକ୍ଷା କରିବେ ବା ଆପଣ ଏମିତି କିଛି କାମ ପାଇଁ ଯେଉଁ ଗୋଟେ ଲୋକ ଆପଣ ପାଖକୁ ଆସିପାରନ୍ତି ବା ଅପେକ୍ଷାର ଅନ୍ତ ମଧ୍ୟ ଅନ୍ତ ହୋଇପାରେ। ଛବିଶ ତାରିଖ ଦିନ ମଧ୍ୟ ପରିଶ୍ରମର ଫଳ ଆପଣଙ୍କୁ ମିଳିବ, ଯେମିତି ପରିଶ୍ରମ କରିବେ ସେମିତି ମଧ୍ୟ ଫଳ ପାଇବେ। ସତେଇଶ ତାରିଖ ଦିନ ମଧ୍ୟ ସୁଖ ସମ୍ମାନ ଲାଭ କରିବେ, ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ମଧ୍ୟ ସତେଇଶ ତାରିଖ ଦିନ ମଧ୍ୟ ଭଲ ରହିବ। ଅଠେଇଶ ତାରିଖ ଦିନ ମଧ୍ୟ ବାଦ ବିବାଦ କଳି ଝଗଡ଼ା ମଧ୍ୟ ଉପୁଜିପାରେ, ତେଣୁ ଅଠେଇଶ ତାରିଖ ଦିନ ମଧ୍ୟ ବି କାହା ସହିତ ଯୁକ୍ତିତର୍କ ନ କରିବା ଭଲ ବା ସହିତ ସେମିତି କିଛି ସିଚୁଏସନ୍ ଆସୁଛି ସେ ଜାଗାରୁ ମଧ୍ୟ ପଳାଇ ଯାଆନ୍ତୁ ବା ସେଟା ଜାଗା ଛାଡ଼ି ଦିଅନ୍ତୁ, ବେଟର୍ ହେବ ଆପଣଙ୍କ ପାଇଁ। ତା ସହିତ ଏଇ ଦିନ ଯଦି ପାରିବେ ହନୁମାନ ମନ୍ଦିର ଶିବ ମନ୍ଦିର ଆପଣ ଟିକେ ସକାଳୁ ମଧ୍ୟ ଦର୍ଶନ କରନ୍ତୁ। ଘରୁ ବାହାରିଲା ବେଳେ ମଧ୍ୟ ଗଣେଶ ଭଗବାନଙ୍କୁ ଭକ୍ତି କରିବା ତାଙ୍କର ମନ୍ତ୍ର କହି ମଧ୍ୟ ଘରୁ ବାହାରନ୍ତୁ। ଅଣତିରିଶ ତାରିଖ ଦିନ ମଧ୍ୟ କୌଣସି କଥାକୁ ନେଇ ଭୟଭୀତ ହୋଇପାରନ୍ତି, ଟେନସନ୍ ହୋଇପାରନ୍ତି ବା ଶତ୍ରୁମାନେ ମଧ୍ୟ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି, ତେଣୁ ସତର୍କ ରହିବେ ବା ଭଗବାନଙ୍କ ଶରଣ ରୁହନ୍ତୁ, କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ତିରିଶ ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ମାନହାନି, କୌଣସି ସୂତ୍ରରୁ ମଧ୍ୟ ଆପଣ ଏମିତି କିଛି କାମ ହେବ ଯେଉଁଥିପାଇଁ ମାନହାନି ଅପମାନ ସିଚୁଏସନ୍ କ୍ରିଏଟ୍ ହୋଇପାରେ, ନିଜେ ନିଜେ ନିଜକୁ କଣ୍ଟ୍ରୋଲ କରିନେବେ ତାହେଲେ ମଧ୍ୟ କୌଣସି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ତେଣୁ ବିଛା ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ ସେତେ ମାତ୍ରାରେ ଭଲ ଯାଉନାହିଁ, ଆପଣଙ୍କ ପାଇଁ 40% ଭଲ ଯାଉଛି, 60% ଟିକେ ଖରାପ ରହୁଛି, ତେଣୁ
ସତର୍କ ରହିବେ, ପାଦେ ମାନେ ହାତେ ମାପି ଚାଖଣ୍ଡି ଚାଲିବେ ଏ ମାସ, ତାହେଲେ ମଧ୍ୟ ଆପଣ ପାଇଁ ଭଲ ରହିବ। ଏଣୁ କର୍ମ ହିଁ ଭଗବାନ, କର୍ମକୁ ଠିକ୍ ରଖିବେ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ପ୍ରତ୍ୟେକ ଦିନ ଦିଅନ୍ତୁ। ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ନିଜର ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ, ଦାନ ପୁଣ୍ୟ ମଧ୍ୟ କରନ୍ତୁ, ଏବଂ ଅତ୍ୟଧିକ କାହାକୁ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ, ଯେଉଁଦ୍ୱାରା କି ବିଶ୍ୱାସରେ ବିଷ ମଧ୍ୟ ମିଳିପାରେ। ଏବଂ ଚେଷ୍ଟା କରିବେ ଭଗବାନଙ୍କ ଶରଣ ରହିବା ପାଇଁ, ଏବଂ ଚେଷ୍ଟା କରନ୍ତୁ ସୋମବାର, ମଙ୍ଗଳବାର, ଶନିବାର ମଧ୍ୟ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଯେମିତିକି ସୋମବାର ଶିବ ମନ୍ଦିର, ମଙ୍ଗଳବାର ହନୁମାନ ମନ୍ଦିର, ଶନିବାର ଶନି ମନ୍ଦିର ଦର୍ଶନ କରନ୍ତୁ। ଲାଇଫ୍ରେ ମଧ୍ୟ ଆପଣ ବହୁତ କିଛି ଲାଭ ମିଳିବ। ତା ସହିତ ଆପଣ ଯେମିତି ଲୋକମାନଙ୍କୁ ଭଲ ପାଇବା ଦେବେ, ସେମିତି ଭଲ ପାଇବା ମିଳିବ। ତେଣୁ କର୍ମ ହିଁ ଭଗବାନ, କର୍ମକୁ ଠିକ୍ ରଖନ୍ତୁ, ଜୀବନରେ ଆପଣ ସଫଳତା ସବୁବେଳେ ପାଇବେ ଏବଂ ସବୁବେଳେ ଖୁସି ମଧ୍ୟ ପାଇବେ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ।